ଫ୍ରେଣ୍ଡସ୍, ଆଜି ଏ ଛୋଟ ଭିଡ଼ିଓଟିରେ ମୁଁ ଯେଉଁ ଟପିକ୍ ଉପରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଆପଣ ତାହା ତ ଜାଣିସାରିବେଣି। ତେବେ ଏ ଯେଉଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ଇଏ ଯେଉଁଥିପାଇଁକା ହେଇଥାଉ ନା କାହିଁକି, ତା ପାଇଁକା ଇଏ ଏକ ଚମତ୍କାର ଚିକିତ୍ସା, ରାମବାଣର ଇଲାଜ, ଯାହାକୁ କି ଆପଣ ବ୍ୟବହାର କଲେ ଆପଣଙ୍କର ସେ ସମସ୍ୟାଟି ସମ୍ପୂର୍ଣ୍ଣ ଭାବରେ ଶତକଡ଼ା 100 ଆରୋଗ୍ୟ ହୋଇଯିବ। ଏବଂ ଆ ପାଇଁ ଯେଉଁ ଗଛଟିର ଆବଶ୍ୟକ, ଯେଉଁ ପତ୍ରଟିର ଆବଶ୍ୟକ, ତାହା ମଧ୍ୟ ଅତ୍ୟନ୍ତ ସୁଲଭ ଅଟେ, ଯାହାକୁ କି ଆପଣ ଟଙ୍କେ 2 ଟଙ୍କା ଦେଇକରି ଆପଣଙ୍କର ହାଟ ବଜାରମାନଙ୍କୁ ନେଇ ଆସିପାରିବେ। ମୁଁ କେଉଁ ଗଛ କଥା କହୁଛି ଆପଣମାନେ ତାକୁ ଜାଣିସାରିବେନି, ଭିଡ଼ିଓର ଯେଉଁ ଚିତ୍ର ଚାଲିଛି। ତେଣୁକରି ଏ ଗଛଟି ହେଉଛି ଆପଣଙ୍କର ପାନ ଗଛ, ପାନ ପତ୍ରଟି ଆପଣଙ୍କର ଦରକାର ହେବ। ତେଣୁ ଏହା ତ ଆପଣଙ୍କର ସହଜରେ ମାର୍କେଟମାନଙ୍କରେ ମିଳିଯିବ, ଯାହାକି ଆପଣଙ୍କୁ କିଛି ଅସୁବିଧା ହିଁ ନାହିଁ। ତେଣୁ ଏ ଯେଉଁ ସୁଲଭ ଗଛ, ଏ ସୁଲଭ ପତ୍ର, ଏ ପତ୍ର ମାଧ୍ୟମରେ ଯେ ଆପଣ ଏଭଳି ଗୁରୁତର ସମସ୍ୟାକୁ ଠିକ୍ କରିପାରିବେ, ତାହା ଆପଣଙ୍କର ଜ୍ଞାନର ପରିସୀମା ବାହାରି ଥିବ ବୋଲି ମୁଁ ବିଶ୍ୱାସ କରୁଛି। କାରଣ ଅନେକ ହୁଏତ ଜାଣିନାହାନ୍ତି ଏ ପାନପତ୍ର ସାହାଯ୍ୟରେ ଏଇଭଳି ଯେଉଁ ଯୁବକମାନଙ୍କର ଏ ଯେଉଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାଟି କିଭଳି ଠିକ୍ କରାଯାଏ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସମସ୍ୟା ଆପଣଙ୍କର, ଯେଉଁଥିପାଇଁକା ଏ ଭିଡ଼ିଓର ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ, ଏ ସମସ୍ୟାକୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ 100% ଠିକ୍ କରିଦେବି। ତେଣୁକରି ଏ ପାନପତ୍ର ସହାୟତାରେ ଆପଣ କିଭଳି ସେ ଗୁରୁତର ସମସ୍ୟାଟାକୁ ଠିକ୍ କରିବେ, ଏବେ ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ପାନପତ୍ରର ଏ ଯେଉଁ ସମସ୍ୟା ଛଡ଼ା ଅନେକ ଗୁଡ଼ିଏ ରୋଗ କ୍ଷେତ୍ରରେ ମଧ୍ୟ ଏ ସାହାଯ୍ୟ କରିଥାଏ ଭଲ କରିବାରେ। ତେଣୁକରି ତାକୁ ମଧ୍ୟ ଏହି କ୍ଷେତ୍ରରେ ଜାଣିନେବା ଉଚିତ ହେବ, କାହିଁକିନା ଶରୀରରେ ଥିବା ରୋଗ ଗୁଡ଼ିକ କେହି ଛୋଟ ନୁହନ୍ତି କି ବଡ଼ ନୁହନ୍ତି। ତେଣୁ ସମସ୍ତ ରୋଗ ଗୁଡ଼ିକର ଇଲାଜ କେମିତି ଏହି ପତ୍ର ମାଧ୍ୟମରେ ହୋଇପାରୁଛି ତାକୁ ଏଠାରେ ଶୁଣିନେଲେ ହୁଏତ ଆପଣଙ୍କର କିଛି କ୍ଷତି ନ ଘଟିପାରେ, ବରଂ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ପାନକୁ ଆମ ରାଜ୍ୟରେ ପ୍ରାୟ ସମସ୍ତେ ଜାଣନ୍ତି, ରାସ୍ତା କଡ଼ରେ ପାନ ଦୋକାନ ଦେଖିବାକୁ ମିଳେ। ଆୟୁର୍ବେଦକ ଅନୁସାରେ ପାନର ବହୁ ଔଷଧୀୟ ଗୁଣ ରହିଥିଲେ ମଧ୍ୟ ଆମ ରାଜ୍ୟରେ ଯେଉଁଭଳି ପାନ ଖିଆଯାଏ ତା ସ୍ୱାସ୍ଥ୍ୟ ପ୍ରତି କ୍ଷତିକର। ପାନରେ ଚୁନ, ଗୁଆ, ଗୁଣ୍ଡି ବା ଜର୍ଦ୍ଦା ଦେଇ ଦିନରାତି ଚୋବାଇଲେ ମୁଖ କର୍କଟ ରୋଗ ହେବାର ସମ୍ଭାବନା ଥାଏ, ଯାହାକି ଆପଣଙ୍କୁ ଜ୍ଞାତ ଥିବ। ତେବେ ପାନରେ କ୍ୟାଲସିୟମ, କ୍ୟାରୋଟିନ, ଥିଆମିନ, ରିବୋଫ୍ଲୋବିନ, ନିଆସିନ, ଟାନିନ, ଶର୍କରା ଏବଂ ଭିଟାମିନ୍ ସି ଥାଏ। ଏଥିରେ କୋକେନ୍ ଭଳି ଗୁଣ ଥିବା ଆରାକେନ୍ ମଧ୍ୟ ଥାଏ। ପାନରେ କ୍ୟାଭିକଲ ନାମକ ଏକ ପ୍ରକାର ଶକ୍ତିଶାଳୀ ଆଣ୍ଟିସେପ୍ଟିକ୍ ପଦାର୍ଥ ଥାଏ। ତେବେ ପାନକୁ ଅଜୀର୍ଣ୍ଣ କ୍ଷେତ୍ରରେ ମଧ୍ୟ ଭଲ କରାଯାଏ। ସେଥିରେ ଆପଣ କ'ଣ କରିବେ ନା, 2-3 ଚାମଚ ପାନପତ୍ର ରସରେ 1/2 ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ ଥରେ ଲେଖାଏଁ 1 ସପ୍ତାହ ଖାଇଲେ ଅଜୀର୍ଣ୍ଣ ଦୋଷଟି ଭଲ ହୋଇଥାଏ। ଅରୁଚି, ଯେଉଁମାନଙ୍କର ଅରୁଚି ରୋଗ ଅଛି, ଯେଉଁମାନଙ୍କୁ ଖାଦ୍ୟ ପଦାର୍ଥ ଦେଖିଲେ ବାନ୍ତିଆ ଲାଗେ, ସେମାନେ କ'ଣ କରିବେ, ପାନପତ୍ର ଯଦି ସେମାନେ ଚୋବେଇ ଖାଉଛନ୍ତି ତେବେ ତାଙ୍କର ଅରୁଚି ରୋଗଟି ଅଚିରେ ଭଲ ହୁଏ। ସେହିଭଳି ଶ୍ୱାସ ରୋଗ କ୍ଷେତ୍ରରେ ଶିଶୁ ଓ ବୃଦ୍ଧମାନଙ୍କର ଛାତିରେ କଫ ଜମି ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ପାନପତ୍ର ଉପରେ ସୋରିଷ ତେଲ ଲଗାଇ ଗରମ କରି ଛାତି ଉପରେ ଲଗାଇଲେ କଷ୍ଟ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଶିଶୁଙ୍କ ଶ୍ଳେଷ୍ମା ଦୋଷ ରୋଗ ଉପରେ। ଏ କ୍ଷେତ୍ରରେ 2 ଚାମଚ ସୋରିଷ ତେଲରେ 1 ଚାମଚ ପାନରସ ମିଶାଇ ଗରମ କରି ଉଷୁମ ଅବସ୍ଥାରେ ଶିଶୁଙ୍କ ଦେହରେ ମାଲିସ କଲେ ଶିଶୁଙ୍କର ସମସ୍ତ ଶ୍ଳେଷ୍ମା ଦୋଷ ଭଲ ହୁଏ। ସେମାନେ ଶ୍ଳେଷ୍ମା ଦୋଷରୁ ଯେଉଁ କଷ୍ଟ ଭୋଗୁଥାନ୍ତି ତାଙ୍କୁ ଶାନ୍ତ ମିଳେ। ତାପରେ ଦର୍ଶକ ବନ୍ଧୁ, ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥା ହେଲେ କପାଳରେ ପାନପତ୍ର ବାଟି ଲଗାଇଲେ ତୁରନ୍ତ ବ୍ୟଥା ଉପଶମ ହୋଇଥାଏ। ତାପରେ
ସ୍ନାୟୁ ଦୋଷକୁ ମଧ୍ୟ ପାନପତ୍ର ଆପଣଙ୍କର ଭଲ କରିଥାଏ। ଯେଉଁମାନଙ୍କର ସ୍ନାୟୁ ଦୁର୍ବଳତା ରୋଗ ଅଛି କିମ୍ବା ସ୍ନାୟୁ ଯନ୍ତ୍ରଣା ଅଛି ଯାହାଦ୍ୱାରା ରୋଗୀ ଠିକ୍ସେ ଚାଲବୁଲ କରିପାରେନି, ଗୋଡ଼ ହାତ ସବୁ ସ୍ନାୟୁର ଦୁର୍ବଳତାରୁ ଧରି ପକାଏ, ସେମାନେ କ'ଣ କରିବେ ନା ଚାମଚ ପାନ ରସରେ ଏକ ଚାମଚ ମହୁ ମିଶାଇ ଦିନକୁ ଦୁଇଥର ଖାଇଲେ ବହୁତ ଉପକାର ମିଳେ, ତାଙ୍କର ସ୍ନାୟୁ ସବୁ ପୂର୍ବପରି କାମ କରିବାକୁ ଲାଗେ। ତାପରେ ଦର୍ଶକ ବନ୍ଧୁ ଗଳାକ୍ଷତ, ଯେଉଁମାନଙ୍କର ଗଳାକ୍ଷତ ରୋଗ ଅଛି କିମ୍ବା ଟନ୍ସିଲାଇଟିସ୍ ଅଛି ସେମାନେ ଗଳା ଉପରେ ପାନପତ୍ର ବାଟି ଲଗାଇଲେ ତାଙ୍କର ରୋଗ ଉପଶମ ହୋଇଥାଏ। ତାପରେ ଫୁଲା, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବାତର ଫୁଲା ଅଛି କିମ୍ବା ମୁଖ ଫୁଲା ଅଛି ସେମାନେ ପାନପତ୍ର ଗରମ କରି ସେ ଜାଗାରେ ଲଗାଇଲେ ବ୍ୟଥା କମିଯାଏ ଏବଂ ଫୁଲା ମଧ୍ୟ କମିଯାଏ। ତାପରେ ଦର୍ଶକ ବନ୍ଧୁ ନଜର ପକାନ୍ତୁ କ୍ଷତ, ଯେକୌଣସି ସ୍ଥାନ କଟିଗଲେ କିମ୍ବା ଖଣ୍ଡିଆ ହେଲେ କଟା ଘା ଉପରେ କିଛି ପାନରସ ପକାଇ ତାପରେ ଗୋଟିଏ ପାନପତ୍ର ଦେଇ ବାନ୍ଧିଦେଲେ ଦୁଇ ଦିନରେ କ୍ଷତ ଭଲ ହୁଏ। ଆପଣ ଆକୁ କେତେବେଳେ ପରୀକ୍ଷା କରି ଦେଖିବେ, ଯଦି ଆପଣଙ୍କର କୌଣସି ଅଙ୍ଗ କଟିଯାଉଛି ଖଣ୍ଡିଆ ହୋଇଯାଉଛି ଆପଣ ସେ ଜାଗାରେ କଟା ଘା ଉପରେ କିଛି ପାନର ରସ ପକାଇ ତାପରେ ଗୋଟିଏ ପାନପତ୍ର ଦେଇ ପଟି ବାନ୍ଧି ଦିଅନ୍ତୁ, ଦେଖିବେ ଦୁଇ ତିନି ଦିନ ମଧ୍ୟରେ ଆପଣଙ୍କର ସେ କ୍ଷତଟି ଭଲ ହୋଇଯାଇଥିବ। ତାପରେ ଦର୍ଶକ ନଜର ପକାନ୍ତୁ ବଥ, ବଥ ତ ଆପଣ ଜାଣିଥିବେ ବଥ ବାରମୂଳିଆ ସବୁ ଦେହରେ ବେଳେବେଳେ ଉଠେ, ମାଂସଳ ଜାଗା ଦେଖି ସେ ଉଠେ। ଆପଣ ଏ କେସ୍ରେ ଖଣ୍ଡେ ପାନପତ୍ରକୁ ଗରମ କରି ତା ଉପରେ ଜଡ଼ା ତେଲ କିମ୍ବା ଗାଈ ଘିଅ ଲଗାଇ ବଥ ଉପରେ ଲଗାଇଲେ ବଥଟି ପାଚିକରି ଫାଟିଯାଏ, ପ୍ରତି ଘଣ୍ଟାରେ ପତ୍ର ବଦଳୁଥିବା ଆବଶ୍ୟକ। ବଥ ଗୋଟିଏ ଏଭଳି ରୋଗ ଯେତକୁ ଆପଣ ଡାକ୍ତରଖାନାକୁ ଯିବେ କଥାରେ କହନ୍ତି ଗୋଟେ ବଥ ପ୍ରତି ଆପଣଙ୍କର ପଇସା ନାହିଁ, ଏ ଘଟଣାଟି ସତ୍ୟ। ବଥ ଗୁଡ଼ାକ ଯଦି ବିଷରୂପି ଯାଏ ଅତ୍ୟନ୍ତ ପଇସା ଟାଣେ ଏବଂ ଜୀବନ ଉପରକୁ ଆଞ୍ଚ ଆସିଯାଇଥାଏ, ତେଣୁ ଏ କ୍ଷେତ୍ରରେ ଆପଣ ବଥର ଏଇଭଳି ଉପଚାର କରି ବଥକୁ ଭଲ କରିପାରିବେ। ତାପରେ ଦର୍ଶକ ବନ୍ଧୁ କଟିପାତ, ଯେଉଁମାନଙ୍କର ଅଣ୍ଟା ରୋଗ ଅଛି, ଅଣ୍ଟା ବ୍ୟଥା କରେ, ଅଣ୍ଟା ଦୋଷରୁ ଚାଲିପାରନ୍ତି ନାହିଁ, ସେମାନେ ପାନପତ୍ର ବଟାକୁ ଗରମ କରି ନଡ଼ିଆ ତେଲ ମିଶାଇ ବ୍ୟଥା ସ୍ଥାନରେ ଉପରେ ଲଗାଇଲେ ବହୁତ ଉପକାର ମିଳେ, ତାଙ୍କର କଟିପାତ ଯେଉଁ ରୋଗଟି ଭଲ ହୋଇଯାଇଥାଏ। ତାପରେ ଅନ୍ଧାରକଣା, ନିୟମିତ ପାନ ଡେମ୍ଫର ରସ ଆଖିରେ ପକାଇଲେ ଅନ୍ଧାରକଣା ଭଲ ହୁଏ, ତେବେ ତା'ର ଗୋଟେ ମାତ୍ରା ଅଛି, ଅତ୍ୟଧିକ ରସ ଆଖିରେ ପକାଇବେନି, ପୁଅ ଡୋଳାର ନଷ୍ଟ ହୋଇଯାଏ, ତେଣୁକରି ଅତ୍ୟନ୍ତ ସୂକ୍ଷ୍ମ ଭାବରେ ତାକୁ ପକାଇବାକୁ ପଡ଼ିବ। ଯେଉଁମାନଙ୍କର ଅନ୍ଧାରକଣା ରୋଗ ଅଛି, ଅନ୍ଧାର ହେଲେ ସେମାନଙ୍କୁ ଦେଖାଯାଏନି, ଦିନେ ଠିକ୍ ଦେଖାଯାଉଥିବ ଏବଂ ରାତି ହେଲେ ମଧ୍ୟ ଦେଖାଯାଉଥିବ, କିନ୍ତୁ ମୁହଁ ସଞ୍ଜବେଳେ ଯେତେବେଳେ ଆପଣଙ୍କର ପ୍ରଭାତ ସମୟର ଆଲୁଅ ପଶି ଆସୁଥିବ, ଅନ୍ଧାର ପଳାଇଯାଉଥିବ, କିମ୍ବା ସନ୍ଧ୍ୟା ସମୟ ଯେତେବେଳେ ଆପଣଙ୍କର ରାତି ଆସୁଥିବ ଏବଂ ଆଲୋକ ପଳାଇଯାଉଥିବ, ଏଇଭଳି ଯେଉଁ ମିଳନ ସ୍ଥଳରେ ଅନ୍ଧାରକଣା ରୋଗୀମାନେ କିଛି ଦେଖିପାରନ୍ତି ନାହିଁ, ତେଣୁ ତାଙ୍କ ପାଇଁକା ଏଇଭଳି ଆପଣ ଚିକିତ୍ସା କରିପାରିବେ। ତାପରେ ନାକ ରୋଗ, ନାକରେ ଆପଣଙ୍କର ପିନ୍ସ ଘା ହେଲେ, ନାକ ଭିତରେ କ୍ଷତ, ନାକ ଭିତରେ ଦୁର୍ଗନ୍ଧ ବକଳା ଜମିଲେ ଆପଣ ସେଠି କ'ଣ କରିବେ ନା ଦୁଇ ନାକ ପୁଡ଼ାରେ ଦୁଇ ଚାରି ଟୋପା ଲେଖାଏ ପାନରସ ଦିନକୁ ଦୁଇଥର ପକାଇଲେ ନାକର ସମସ୍ତ ରୋଗ ଭଲ ହୋଇଥାଏ। ତାପରେ ସେଇଭଳି ଦର୍ଶକ ବନ୍ଧୁ ମୁଖ ଦୁର୍ଗନ୍ଧ, ଯେଉଁମାନଙ୍କର ମୁଖ ଦୁର୍ଗନ୍ଧ କରେ, ପାଟିରୁ ଗନ୍ଧ ବାହାରେ, ଆପଣମାନଙ୍କର ପାଖରେ ଥିବା ଲୋକମାନେ ଆପଣଙ୍କୁ ଟିକିଏ ଘୃଣା କରନ୍ତି ଆପଣଙ୍କ ସହ କଥାବାର୍ତ୍ତା ହେବା ପାଇଁ, ଆପଣ ସେ କ୍ଷେତ୍ରରେ କ'ଣ କରିବେ ନା ପାନପତ୍ରରେ ସାମାନ୍ୟ କର୍ପୂର ଦେଇ ଖାଇବା ପୂର୍ବରୁ ଚୋବାଇକିରି ଖାଇଲେ ଆପଣଙ୍କର ମୁଖ ଦୁର୍ଗନ୍ଧ ଦୂର ହୁଏ, ଏଇଟାକୁ ମନେ ରଖିଥିବେ। ପାନପତ୍ରରେ କିଛି କର୍ପୂର ଦେଇ ଯଦି ଆପଣ ଚୋବେଇ ଖାଉଛନ୍ତି, କର୍ପୂର ମାନେ ଆପଣଙ୍କର ଦୁଇ ପ୍ରକାର କର୍ପୂର ଅଛି, ଗୋଟେ ଅଛି ଖାଇବା କର୍ପୂର, ଆଉ ଗୋଟେ ଅଛି ବିଷାକ୍ତ କର୍ପୂର, ବିଷାକ୍ତ କର୍ପୂରକୁ ଭୁଲରେ ଦେବେନି, ବଡ଼ିର ପଏଜନ୍ ହୋଇଯିବ, ଭାରି ଅସୁବିଧା କରିବ, ତେଣୁ ଖାଇବା କର୍ପୂରଟିକୁ ଆପଣ ପାନପତ୍ରରେ ଯଦି ଚୋବେଇକିରି ଖାଉଛନ୍ତି ତେବେ ଆପଣଙ୍କର ମୁଖ ଦୁର୍ଗନ୍ଧ ରୋଗଟି ଭଲ ହୁଏ। ତାପରେ ମଙ୍ଗଳକର, ମଙ୍ଗଳକର ମାନେ ପାନପତ୍ର ଦ୍ୱାରା ଆପଣ କେମିତି ଗୃହରେ ମଙ୍ଗଳ ଆସେ, ଗୃହରେ ପାନ ରହିଲେ ଗୃହର ଅମଙ୍ଗଳ ଦୋଷ ଦୂର ହୋଇଥାଏ, ପାନପତ୍ର ସାଙ୍ଗରେ ନେଇ ଯାତ୍ରା କଲେ ସୁଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ ପାନପତ୍ରର ଏହିସବୁ ଆନୁଷଙ୍ଗିକ ଉପକାରିତା ଅଛି, ତେବେ ଆସନ୍ତୁ
सीधा नजर पकेबा आम जो मुख्य प्रसंग उपरे आज भिडियोटी प्रस्तुत करिचे सी किभली तार को मात्रा ये रोगटी संपूर्ण भाव आरोग्य करिवो आपण से कौन करिवे ना गोटे ग्लास क्षीर आनिबे गोटे ग्लास क्षीर रे अल्प किसी चीनी मिसाई देबे एवं ता देरे दुई तीन चमच पान रस मिसाई आपण ताको दिन को दुई थर खाई सारा परे मध्यान खाई सारा परे थरे एवं राति रे खाई सारा परे थरे एभली आपण को नियमित भाव में तीन मास पर्यंत सेवन करिया पड़िवो किंतु ये टे सतर्कता रोचे कौन ना जो मानकर पेटरे पित्तदोष थाए पित्तजनित समस्या थाए पेटरे वायु सृष्टि हुए से माने टिके मात्रा कम ने गिलासे क्षीर न नहीं गोटे कप क्षीर ने दुई तीन चामच पान रस न लेकर से एक चामच किंवा अध चामच पान रस ने किंतु से माने ये दुई तीन मास औषध को व्यवहार न करी सेठे से माने छः सात मास पर्यंत औषधटी को व्यवहार करने आवश्यक तेज दर्शक बंधु ये अत्यंत चमत्कार फल आपण यह निजे व्यक्तिगत व्यवहार कले आपण ये भिडियोर महत्व बुझीपर तेणुक ये भी एत दुर्लभ पत्र नुह जहाँकि आप खोजिले पाइबे ना ये समस्त हाट बजार गाँ गहली छक मानक ये पत्र उपलब्ध तेणु आपण जदि यह गुरुतर समस्या स्वास्थ्य रोग पीड़ित अच्छा आपण दयाक ये औषधटी को मुझा कहली जो भाई भाव में मात्रा नहीं कर आपण यह व्यवहार करेंगे एवं केत दूर फलप्रद हेले मत कमेंट बॉक्स रे लिखिया को आदम भूलें एवं जदि कौन सी स्वास्थ्य समस्या आपणकर दीर्घ दिन रोता है तो मत कमेंट बॉक्स निश्चित भाव में जनइबे मुझे आपण अनुरोध रक्षा कर निश्चित भाव वीडियो अपलोड करी वीडियो परिसर मध्य मत ये आज विदाय दिंतु पुन देखा परवर्ती आउ यही एक वीडियो रे से पर्यंत आपण मैंने समस्ते मंगलमय कृपा भले था रहुची।